ଜାଣିଛନ୍ତି ଆଜ୍ଞା, ମାତ୍ର ଆଜି ଗୋଟେ କଥା ମୁଁ କହିବି, ସରକାର ହୁଅନ୍ତୁ ଦୁନିଆର କୌଣସି ବି ଲୋକ ହଉ, ସ୍କୁଲରେ ପାଠ ପଢେ ସମୟରେ ହଉ, ପର୍ସନାଲି ବି ହଉ, ଆଜିକାଲି ବିଭାଘରରେ ବି ଲୋକମାନେ ଏତେ ଜାଗ୍ରତ ହେଇଗଲେଣି ବୋଇଲେ ଆମକୁ ଅକ୍ସିଜେନ୍ ମାତ୍ର ଲୋଡ଼ା ବୋଇଲେ ବିଭାଘରରେ ଦେଖିବ ଗଛ ସବୁ ଗିଫ୍ଟରେ ଦଉଛନ୍ତି, ହଜବେଣ୍ଡ ୱାଇଫ୍କୁ ଗିଫ୍ଟରେ ଆନିଭର୍ସରୀରେ ସୁନ୍ଦର ସୁନ୍ଦର ଗଛ ଦେଉଛନ୍ତି। ବୁଝିଲେ, ଗଛ ଲଗେଇବାର, ଆମେ ସ୍କୁଲରେ ପାଠ ପଢିଲା ବେଳେ ହଉ କଲେଜରେ ପାଠ ପଢିଲା ବେଳେ ହଉ ଆମକୁ ଗୋଟେ ଦିନ ଏମିତି ଥାଏ ଯାଇକି ତୁମେ ଯାଇକି ସବୁ ଗଛ ଲଗେଇବ, ଆର ଯେତେବେଳେ ରେଡ୍ କ୍ରସ୍ କ୍ୟାମ୍ପ ଯିବ ସେଇଠି ସବୁ ସଫା ସୁତୁରା କରି ସେଇଠି ବି ସବୁ ଗଛ ଲଗେଇବ, ତାହେଲେ ଆମେ କ'ଣ ଜାଣିଲେ ଯେ ଗଛ ଲଗେଇବା ଜରୁରୀ। ଆଉ ଏଇଥିରେ ଆମର ବଡ଼ ସାର୍ ମାନେ ବାଦ କେମିତି ପଡ଼ିବେ ବୋଇଲେ ଆମର ବଡ଼ ସାର୍ ମାନେ ବି ବଡ଼ ଗୋଟେ ଆୟୋଜନ କରିଲେ ସେଇଠି କଲେ କି ଆମେ ବି ଗଛ ଲଗେଇବା ଆଉ ମାନେ ପୁରା ଦୁନିଆଟାକୁ ଗିରିନ୍ ଗିରିନ୍ କରିଦେବା। ଦେଖୁନାହାନ୍ତି ଆରେ, ଇଏ ତ ଗଛ କମ ନିଜେ ଗିରିନ୍ ଗିରିନ୍ ଜାଦା ଲାଗୁଛନ୍ତି। ନାଇଁ ନାଇଁ, ସିଆଡ଼େ ଗଲେ କଥାଟା ମାତ୍ର ଅଡ଼ୁଆରେ ଆକା ପଡ଼ିଯିବ, ସିଆଡ଼େ ଗଲେ ଖରାପ ହେଇଯିବ, କିନ୍ତୁ ମୁଁ କ'ଣ କରିବି ଇରେ ବା ଖରାପଟା ମୋତେ ଦୁଃଖ। ଟିଭିରେ ଯେଉଁ ମେକଅପ୍ରେ ଲଗେଇକି ଲିପଷ୍ଟିକ୍ ମାରି ଏକ୍ଟିଙ୍ଗ କାଢ଼ୁଛନ୍ତି ତାଠୁ ବି ଏମାନେ ଆହୁରି ଉପର ଲେବୁଲ୍ର। ଆହୁରି ଦେଖୁନାହାନ୍ତି ଏନେ ଯେଉଁ ଡ୍ରେସ୍ କୋଡ଼୍ ମାରିକି ଚାଲି ଯାଉଛନ୍ତି ଯେମିତି ଅଣ୍ଡ ଛତ ମିଳିବ ଗିରିନ୍ ଗିରିନ୍। ହେଲେ କାମଟା ଆପଣଙ୍କର ଗିରିନ୍ ଗିରିନ୍ ନୁହଁ ବା, ଏଇଠି ଫଟୋ କାଢ଼ିବା ପାଇଁ ପବ୍ଲିସିଟି କରିବା ପାଇଁ ଏଡ଼େ ବଡ଼ ମାତ୍ର ଷ୍ଟେଜ୍ କାଢ଼ିକି ଇଭେଣ୍ଟବାଲାକୁ ପଇସା ଖର୍ଚ୍ଚ କରିକି ଯେଉଁ ପାଲା ପ୍ରହସନ ତୁମେ କରୁଛ ସେତିକି ଟଙ୍କାରେ ସତ ସତ ଗଛ ମାତ୍ର ଲଗେଇ ଦେଲେ ଏ ବିଶ୍ୱାସ କର ଗାଁଟା ସାରା ପରିବା ମାଗୁଣ୍ଡାରେ ଖାଇଥାନ୍ତେ। ଛାଡ଼ ବା ପରିବା କ'ଣ କଣ୍ଟା ଗଛଟା ନଗଉଛ ନା, ଏଇ ଆଜିକାଲି ଯେଉଁ ବେଶୀ ଦାମୀ ଦାମୀ ମିଳୁଛି ଆମେ ଡ୍ରଇଂ ରୁମ୍ରେ ଆଣି ପୋତି ପକଉଛେ ସେଟା ନଗେଇଥାନ୍ତେ ହେଲେ ମୁଁ ଖୁସି ହେବି। ତାକୁ ଛାଡ଼ ବା, ତୁଳସୀ ଗଛ ଗୋଟେ ପୋତିଥାନ୍ତ ମାତ୍ର ସେ ସବୁ ଆଜ୍ଞା ପ୍ରହସନ। ଏରେ ବଡ଼ ବଡ଼ ଗିରିନ୍ ଗିରିନ୍ ଷ୍ଟେଜ୍ କରିବେ, ନିଜେ ଗିରିନ୍ ଗିରିନ୍ ଡ୍ରେସ୍ ପିନ୍ଧିକି ଗିରିନ୍ ଗିରିନ୍ କଥା କହିବେ, ଆଉ କର୍ମ ତକ ପୁରା ନାଲି ନାଲି। ମୁଁ କହୁଛି ଚାଲୁନାହାନ୍ତି ଦେଖଉଛି ଭୁବନେଶ୍ୱର ଆଜ୍ଞା, ଏଇଟା ହଉଛି ବରମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟ, ମାତ୍ର ସେଇଠି 73ତମ ରାଜ୍ୟସ୍ତରୀୟ ବନ ମହୋତ୍ସବ ପାଳନ କରାଯାଉଥିଲା। ଆହା ଗିରିନ୍ ଦୃଶ୍ୟ ଟୋଟାଲ ଉପରେ ସମସ୍ତେ ତ ଗିରିନ୍। ଭାଇ ଟିକେ ଇଆଡ଼କୁ ପଳେଇ ଆସି ଗୋଟେ କଥାଟେ କହୁଛି, ଟିକେ ଦେହକୁ ନେବେନି, ଏ ଯେଉଁ ଗିରିନ୍ ଉତ୍ସବ ପାଳନ କରାହଉଥିଲା ନା କଲର୍ର, ସେଇ ଯେଉଁ କଲର୍ର ସେଇଟାର ପ୍ରମୋସନ୍ ହେଉଥିଲା। ମୁଁ ଆଉ କାହିଁ କହିବି, ଯିଏ ବୁଝେ ନକ ବୁଝିଯିବେ, ହଉ ଛାଡ଼ ସେଇଟା ପର କଥା ଭାଇ, ବେଶୀ ସତ କହିଲେ ଏମାନଙ୍କ ଦେହରେ ଚେଙ୍କି ନାଗିଯିବ ପୁଣି ମୋ ପଛରେ ପଡ଼ିଯିବେ, ହଉ ଛାଡ଼। ଆହୁରି ଗୋଟେ କଥା ଶୁଣନ୍ତୁ, ଏଇଠି ଯେଉଁ ବନ ମହୋତ୍ସବ ପାଳନ କରାଯାଉଛି ସ୍କୁଲରେ ପିଲାମାନଙ୍କୁ ଯାଇ ପାଠ ପଢ଼ଉଛ, କୁନି କୁନି ପିଲାମାନଙ୍କୁ ବଡ଼ ଲୋକମାନଙ୍କୁ ଶିଖଉଛ ଆକା ଗଛ ଲଗାଅ, ଗଛ ବଞ୍ଚିଲେ ଆମେ ବଞ୍ଚିବା ନାଇଁ ଇଏ। ତମେ ସିନା ଷ୍ଟେଜ୍ ଉପରେ ଏଇସବୁ କହୁଛ, ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଯେଉଁ ଆମର ମାରିବାର ବ୍ୟବସ୍ଥାଟା କରିଦେଇଯାଇଛୁ ସେଇଟା କ'ଣ? ମୁଁ କହୁଛି ଦେଖୁନାହାନ୍ତି ଆରେ ଭୁବନେଶ୍ୱରରେ ଟହ ଟହା ଜାଗା ଯୋଉଡ଼େ ଆକା ଯିବେ ବିରାଟ ବିରାଟ ଗଛ, ଯୋଉଟାକି ମୁଁ ଯେତିକି ଜାଣିଛି ଭାଇ, ମୁଁ ତ ଅନ୍ୟମାନଙ୍କ ଭଳିଆ ବହୁତ ପାଠ ପଢ଼ିନିକି ବେଶୀ କଥା ଜାଣିନି, ଯେତିକି ଆଜ୍ଞା ଜାଣିଛି ସେତିକରୁ ଜାଣିଛି, ହେଲେ 100 ବର୍ଷରୁ ଅଧିକା ଯଦି ବୋଇଲେ କେଉଁ ଗଛଟା ଜିଇ ଯାଇଥିବ କି ବଡ଼ ହେଇକି ରହିଯାଇଥିବ ତାର ମୂଲ୍ୟ ବହୁତ ଅଧିକା, ତାର ଦରକାର ପଡ଼ିଲେ ମୂଲ୍ୟ କିଏ ଦେଇପାରିବେନି। ହଁ ଆଜ୍ଞା, ଏମାନେ ବାଛି ବାଛିକି ସେମିତିଆ ଗଛ କାଟି କାଟି କେମିତି ଲଡ଼କେଇ ଦେଉଛନ୍ତି ଦେଖୁନାହାନ୍ତି। ଆଚ୍ଛା ଯଦି ତମେ ଏତା କରୁଛ ତାହେଲେ ଏଇଟା କ'ଣ ପାଇଁ? ତାହେଲେ ତମେ ମୋତେ ଆଜ୍ଞା କହିପକ, ଏଇଟା ସତ ନା ଏଇଟା ସତ ବୋଇଲେ ତମର ଏଇ ଯେଉଁ ପୋତାପୋତି ଧଣ୍ଡାଳା ସତ ନା କଟାକଟି ଧଣ୍ଡାଳା ସତ? ମୁଁ ପଚାରୁଛି, କେତେ କିଏ ଲୋକ ପଚାରୁଛନ୍ତି, କେତେ କିଏ ଆକା ଟାଇଟାପରା କରି କହୁଛନ୍ତି? ଭାଇନା କହିଲେ ମୁଁ ଶୁଣିଲି ବୋଲି କହୁଛି, ଆପଣ ଶୁଣୁନାହାନ୍ତି ମୁଁ ଯଦି ମିଛ କହୁଛି। ବିଗତ କିଛି ଦିନ ହେଲା ଯେଉଁଭଳି ଭାବରେ ଗଛମାନଙ୍କୁ ଏଠି ହଣାଯାଉଛି, ମାନେ ଆପଣଙ୍କର ରାସ୍ତାର ପ୍ରଶସ୍ତିକରଣ ନାଁରେ କିମ୍ବା ଆପଣଙ୍କର ମାନେ ନୂଆ ଅଟ୍ଟାଳିକା ତିଆରି କରିବାରେ, ତ ଆମେ ଭୁବନେଶ୍ୱର ଆଜ୍ ଲଷ୍ଟ ଲଟ୍ ମେନି ଟ୍ରିଜ୍, ତ ଏଇଟା ହବା କଥା ନୁହେଁ।
ଆଜ୍ଞା ଆପଣ କହୁଛନ୍ତି ଆମେ ବି ବୁଝୁଛୁ, ହେଲେ ଯେଉଁମାନେ କାଟୁଛନ୍ତି ଯେଉଁମାନେ କାଟିକି ବିରାଟ ଯଦି ଚାଖଣ୍ଡ ଜାଗା ଦରକାର ଥିବ ସେମାନଙ୍କର କ'ଣ ହାତରୁ ଯାଉଛି ନା ତାଙ୍କର ଡାଡି ଅଜାର ସମ୍ପତ୍ତି ଦେ କାଟିପକା ଆଉ ଦଶଟା କାଟ ଗଛ କାଟିପକା କିନ୍ତୁ ଗୋଟେ ଛୋଟିଆ ଗଛଟା ବଡ଼ ହେବା ପାଇଁ ଯେ କେତେ ସମୟ ଲାଗେ ଆଉ କେତେ ତା ପାଇଁ କଷ୍ଟ କରିବାକୁ ପଡ଼େ ସିଏ କେମିତି ଜାଣିବେ, ସିଏ ତ କରିନାହାନ୍ତି ନା, ତାକୁ କାଟି ଦେଇକି କେଡ଼େ କେଡ଼େ ବଙ୍ଗଳା ସବୁ ବନେଇଦେ ତାଙ୍କେ ଲୋକମାନେ ଆସିକି ରହିବେ। ହଉ ଛାଡ଼ନ୍ତୁ ଆଜ୍ଞା, ଏସବୁ କଥା ନେଇକି ଯେତେବେଳେ ମୁଁ ଆଉ ଜଣେ ସାର୍ଙ୍କୁ ପଚାରିଲି ଆଜ୍ଞା ଆପଣ ଗଛ ଗୁଡ଼ା ସବୁ କାଟି ପକାଉଛନ୍ତି, ଗଛ ଗୁଡ଼ା କେତେ ଦିନ ନାଗୁଛି ଜାଣିଛନ୍ତି, ଦରକାର ପଡ଼ିଲେ ଚାରା ନଗେଇଲେ ମାତ୍ର ସିଏ ବି ଲୁଡ଼ୁକି ପଡ଼ୁଛି, ସଢ଼ି ଯାଉଛି, ଭାଙ୍ଗି ଯାଉଛି, ନହେଲେ ହଉନି, ଗାଈ ଖାଇଯାଉଛି, କେତେ ପ୍ରକାର ପାଲା ଆପଣ ଏଇଟା ଗଛ ଗୁଡ଼ା କେମିତି କାଟି ଦେଉଛନ୍ତି। ଆଚ୍ଛା ଯଦି ଏବେ ଗଛ ଗୁଡ଼ା କାଟିଦେଲେ ଭବିଷ୍ୟତରେ ଯଦି ଗଛ ନ ଉଠିଲା ତାହେଲେ କ'ଣ କରିବା? ସାର୍ ମୋତେ ବଢ଼ିଆ ଆନ୍ସର ଦେଲେ, ଶୁଣୁନାହାନ୍ତି ତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଛଅ ମାସିଆ ଚାରା ଯୋଗାଇ ଦିଆଯାଉଥିଲା ତାକୁ ଅଠର ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାର ଫଳରେ ଗଛ ଏଇ ଚାରା ମରିବା ଚାନ୍ସ ବହୁତ କମ୍। ଗଛ କ'ଣ ଅମର ସଞ୍ଜୀବନୀ ଖୋଇ ଦେଇଛନ୍ତି ନା କ'ଣ? ଜଗନ୍ନାଥ ପ୍ରଭୁ, ମାନେ ଆପଣଙ୍କ ପାଖରେ ମାତ୍ର ସବୁ ପ୍ରକାର ଆକା ଏନ୍ସରଟା ରହିବାର, ମାତ୍ର କିଏ କେମିତିଆ କଥା କହୁ ଆପଣ ବାଟ କାଟି ଯିବାର ସବୁଯାକ ବ୍ୟବସ୍ଥାଟା ପୂର୍ବରୁ ଆକା କରିକି ଆସିଥିବେ। ସହରାଞ୍ଚଳରେ ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି, ଏଥିସହିତ ଗ୍ରୀନ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ ଏବଂ ଯେଉଁ ଛଅ ମାସିଆ ଚାରା ଯୋଗାଇ ଦିଆଯାଉଥିଲା ତାକୁ ଅଠର ମାସିଆ ଚାରା ଯୋଗାଇ ଦିଆଯାଉଛି ବର୍ତ୍ତମାନ, ଯାହାର ଫଳରେ ଗଛ ଏଇ ଚାରା ମରିବା ଚାନ୍ସ ବହୁତ କମ୍। ଆଜ୍ଞା ସାର୍ ଟିକେ ଶୁଣିଲେ, ଟିକେ ଶୁଣନ୍ତୁ, ମୋର ଗୋଟେ କଥାଟା ଆଗେ ଆନ୍ସର ଦେଇସାରନ୍ତୁ। ଆପଣ କ'ଣ କହିଲେ ଅଠର ମାସିଆ ଚାରା ଦେଉଛନ୍ତି? ଆଜ୍ଞା ଅଠର ମାସିଆ ଚାରା ଦେଇକି 180 ବର୍ଷର ଗଛଟାକୁ ଆପଣ ଯେଉଁ କାଟି ପକାଉଛନ୍ତି ତାହେଲେ କ'ଣ? ଆଉ ଆଉ ସାର୍ ପା ମୁଁ ଆଉ ଗୋଟେ ସାର୍ଙ୍କୁ ଗୋଟେ କଥା ପଚାରିଲି, ସାର୍ ମୋତେ ଆଉ ଗୋଟେ କଥା କହୁଛନ୍ତି, ଶୁଣନ୍ତୁ। ଆମ ଗ୍ରାମରେ 50 ହେକ୍ଟର ଜଙ୍ଗଲକୁ ସଂରକ୍ଷଣ କରିକି ରଖିଛୁ, ଖାଲି ସେଇଟା ଶାଳ ଜଙ୍ଗଲ ନୁହେଁ, ସେଠି ବିଭିନ୍ନ 20 ପ୍ରକାର ଔଷଧୀୟ ବୃକ୍ଷ ଅଛି ଆଉ ବିଭିନ୍ନ ପ୍ରକାର ଜଙ୍ଗଲ କିସମର ଗଛ ଅଛି, ଯେଉଁଠିକି ଆମର ଗାଁ ବାଲେ ସେଠୁ ବିଭିନ୍ନ ପ୍ରକାର ଫଳ କଲେକ୍ସନ କରିକି ମାର୍କେଟରେ ବିକ୍ରି କରିକି ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ସାର୍ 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 ହୋଲ୍ଡ, ମୁଁ ନା ଭୁବନେଶ୍ୱରର କଥା ମାତ୍ର ଆପଣଙ୍କୁ ପଚାରିବାର, ଆପଣ ଗାଁରେ କରିଛନ୍ତି, ମୋର ଗାଁରେ ବି କେତେ ଅନେଇଲେ ବିଶ୍ୱାସ କରିବେ? ବାଇଗଣ ଲଗେ କାକୁଡ଼ି ଚାଷ ହେଉଛି, ମୁଁ ପୁରା ପୁଣି ଭୁବନେଶ୍ୱରରେ କିଣିକି ଖାଉଛି ନା ନାହିଁ, ନା ମୁଁ ଗାଁରୁ ଅଙ୍କୁରେ ଲଗେଇକି ଆଣୁଛି। ଆମ ଗ୍ରାମରେ 50 ହେକ୍ଟର ଜଙ୍ଗଲକୁ ସଂରକ୍ଷଣ କରିକି ରଖିଛୁ, ଖାଲି ସେଇଟା ଶାଳ ଜଙ୍ଗଲ ନୁହେଁ, ସେଠି ବିଭିନ୍ନ 20 ପ୍ରକାର ଔଷଧୀୟ ବୃକ୍ଷ ଅଛି ଆଉ ବିଭିନ୍ନ ପ୍ରକାର ଜଙ୍ଗଲ କିସମର ଗଛ ଅଛି, ଯେଉଁଠିକି ଆମର ଗାଁ ବାଲେ ସେଠୁ ବିଭିନ୍ନ ପ୍ରକାର ଫଳ କଲେକ୍ସନ କରିକି ମାର୍କେଟରେ ବିକ୍ରି କରିକି ତାଙ୍କର ଜୀବିକା ନିର୍ବାହ କରିପାରୁଛନ୍ତି। ଭଲ ଭାଇ, ଆଉ ତମେ ଗୋଟେ ଷ୍ଟେସନ ନଗେଇଲେ ଆଉ ଗୋଟେ ଷ୍ଟେସନରେ ତମର ଷ୍ଟାର୍ଟ ହେଉଛି, ଆଉ ଭଲ କଥା। ହଉ ହଉ, ଆହୁରି ଜଣେ ଭାଇ ଏମିତିଆ କଥା କହିଲେ ବିଶ୍ୱାସ କରୁ ମନ କିଣିନେଲେ, ମୁଁ ପୁରା ତାଙ୍କ ସହିତ ଏକମତ। ଗଛ ଲଗାକୁ ଗୋଟେ ପ୍ରହସନରେ ପରିଣତ ନ କରି ଆଜିର ଅତ୍ୟନ୍ତ ଆବଶ୍ୟକ କାର୍ଯ୍ୟକ୍ରମ ହିସାବରେ ଗ୍ରହଣ କରିବା ଦରକାର, କାହିଁକିନା ପରିବେଶ ପ୍ରଦୂଷଣ, ବିଶ୍ୱ ତାପମାତ୍ରା ବୃଦ୍ଧି, ଜଳବାୟୁ ପରିବର୍ତ୍ତନ, ଜୀବଜନ୍ତୁମାନଙ୍କର ବିଲୁପ୍ତି, ଏସବୁ ପ୍ରକ୍ରିୟାରେ ଗଛମାନଙ୍କର ସଂଖ୍ୟା ବୃଦ୍ଧି ଆମକୁ ଯଥେଷ୍ଟ ସହାୟତା ପ୍ରଦାନ କରିବ। ସହରାଞ୍ଚଳରେ ନୂତନ ବନୀକରଣ କାର୍ଯ୍ୟକ୍ରମ ରହିଛି, ଏଥିସହିତ ଗ୍ରୀନ ମହାନଦୀଠୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ରହିଛି ଯାହା ଆଗରୁ ଆଲୋଚନା ହେଉଥିଲା ଏବଂ ବିସ୍ତୃତ ଭାବରେ ଚଳିତ ବର୍ଷ ଅଧିକରୁ ଅଧିକ କାର୍ଯ୍ୟକ୍ରମ ହେବ। ଆଜ୍ଞା, ଏଇ ଯୋଉ ବନ ମହୋତ୍ସବ, ଏ ଯୋଉ ସବୁ ଗିରିନ ଗିରିନ, ଏସବୁ ଧର୍ମକୁ ଆଖିଠାର ବୁଝିଲେ, ଆଉ ଆପଣଙ୍କ ଆଖିଠାର ସମସ୍ତଙ୍କୁ ଦେଖାଯାଉଛି। କ'ଣ ପାଇଁ କହିଲେ, ସମସ୍ତଙ୍କର ଆଖି ଅଛି, ଆପଣଙ୍କର ବି ଆଖି ଅଛି, ମୋର ବି ଆଖି ଅଛି, ଆଜ୍ଞା ଆମେ ସବୁ ଦେଖିସାରିଲେଣି।